ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରିତମ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ହ୍ୱାଟ୍ସଆପ୍ର ନୂଆ ଟ୍ରିକ୍ ସମ୍ପର୍କରେ କହିବି। ଆମେ ଆମ ହ୍ୱାଟ୍ସଆପ୍ରେ ଯେତେବେଳେ ଡି ପି ସେଟ୍ କରିଥାଉ, ସେତେବେଳେ ହ୍ୱାଟ୍ସଆପ୍ ଆମକୁ କ୍ରପ୍ କରିବାକୁ ଅପସନ୍ ଦେଇଥାଏ ଆଉ ଆମକୁ କ୍ରପ୍ କରିବାକୁ ପଡ଼ିଥାଏ, ଯାହାଫଳରେ କି ପୁରା ଫଟୋକୁ ଆମେ ହ୍ୱାଟ୍ସଆପ୍ ଡିପିରେ ସେଟ୍ କରିପାରୁନାହିଁ, ଯାହାଫଳରେ ଫଟୋଟି ଅଧା କଟିଯାଏ। ଆଜି ମୁଁ ଆପଣମାନଙ୍କୁ କହିବି ଆପଣ ନିଜର ହ୍ୱାଟ୍ସଆପ୍ ପ୍ରୋଫାଇଲ୍ ପିକ୍ଚରକୁ କିପରି ଏଡ଼ିଟ୍ କରିପାରିବେ ଏବଂ ଆପଣ ଚାହିଁଲେ ନିଜର ହ୍ୱାଟ୍ସଆପ୍ ପ୍ରୋଫାଇଲ୍ ପିକ୍ଚରକୁ ପୁରା ସେଟ୍ କରିପାରିବେ, କିଛି କ୍ରପ୍ କରିବା ଦରକାର ପଡ଼ିବ ନାହିଁ। ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିତମ ମିଶ୍ରକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବାକୁ କିଛି ପଇସା ପଡ଼ିବ ନାହିଁ, ଏହା ସମ୍ପୂର୍ଣ୍ଣ ଫ୍ରି। ଚାଲନ୍ତୁ, ମୁଁ ମୋ ଭିଡ଼ିଓଟିକୁ ଷ୍ଟାର୍ଟ କରିନେଉଛି। ପ୍ରଥମେ ମୁଁ ମୋ ହ୍ୱାଟ୍ସଆପ୍ ଓପନ୍ କରୁଛି। ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ ଉପରେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଅଛି। ଲାଷ୍ଟକୁ ସେଟିଂକୁ ଯିବା ଆମେ। ସେଟିଂକି ଗଲା ପରେ ମୋତେ ଏଇ ଡିପିଟି ମୋତେ ଚେଞ୍ଜ କରିବାର ଅଛି। ଏଇ ଡିପିଟି ମୋତେ ଭଲ ଲାଗୁନି। ମୋତେ ଯେଉଁ ଫଟୋ ଗୋଟେ ଭଲ ଲାଗୁଛି, ମୁଁ ଏଇଟା ରଖି ନେଉଛି। ଦେଖନ୍ତୁ, ଏଠି ପୁରା ଫଟୋଟି ଆସୁନି, ଅଧା କ୍ରପ୍ କରିବାକୁ ପଡ଼ିବ। ଫଳରେ ଆମ ପୁରା ଫଟୋଟି ଆସିବନି। କ୍ରପ୍ କଲେ ଅଧା କଟିଯିବ, ପୁରା ଫଟୋଟି ଆସୁନି। ଚାଲନ୍ତୁ ଆମେ ଦେଖିନେବା ଆମେ ପୁରା କେମିତି ଡିପିରେ ଫଟୋଟା ସେଟ୍ କରିବା। ଆମର ପୁରା ଫଟୋ ଦରକାର। ଏଥିପାଇଁ ଚାଲନ୍ତୁ ପ୍ରଥମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରକୁ ଗଲା ପରେ ଏଠି ସର୍ଚ୍ଚ କରନ୍ତୁ ହ୍ୱାଟ୍ସ କ୍ରପ୍। ଦେଖନ୍ତୁ, ଆସିଗଲାଣି। ଦେଖନ୍ତୁ, 1 ମିଲିୟନ ଲୋକ ଆଗରୁ ଡାଉନଲୋଡ଼ କରିସାରିଛନ୍ତି। 4.4 ରେଟିଂ ଅଛି ଏହାର। ମୁଁ ଆକୁ ଆଗରୁ ଇନଷ୍ଟଲ୍ କରିନେଇଛି, ଆପଣମାନଙ୍କୁ ଦେଖିବା ପାଇଁ ଏଠିକି ଆସିଥିଲି। ଆପଣମାନେ ଏହାକୁ ନିଜ ଫୋନରେ ଇନଷ୍ଟଲ୍ କରିନିଅନ୍ତୁ। ମୁଁ ଏହାକୁ ଓପନ୍ କରିନେଉଛି। ଦେଖନ୍ତୁ, ବାଁ ପଟେ ଏଠି ତଳେ ଗୋଟେ ଘର ଭଳିଆ ଚିତ୍ର ହେଇଛି। ଏଠି ବାଁ ପଟେ ଫାଷ୍ଟ ଏଠି କ୍ଲିକ୍ କଲେ ଲେଖା ହେଉଛି ଟେକ୍ ଫଟୋ ଆଉ ସିଲେକ୍ଟ ଫଟୋ। ଟେକ୍ ଫଟୋ ମୋର ଏବେ ଦରକାର ନାହିଁ। ମୁଁ ଗୋଟେ ଫଟୋକୁ ସିଲେକ୍ଟ କରିନେଉଛି। ମୋତେ ଏଇ ଫଟୋଟା ମୋତେ ଦରକାର ଥିଲା ହ୍ୱାଟ୍ସଆପ୍ ଡିପିରେ। ଏଠି ଆପଣ ଚାହିଁଲେ ଆକୁ ରୋଟେଟ୍ ମଧ୍ୟ କରିପାରିବେ। ଏଠି ପେନସିଲ୍ ଭଳିଆ ଯେଉଁ ଚିହ୍ନ ଅଛି, ଏଠି କ୍ଲିକ୍ କଲେ ଆପଣ ବ୍ୟାକଗ୍ରାଉଣ୍ଡ କଲର୍ କିଛି ବି ଦେଇପାରିବେ। ଯଦି ଆପଣ ଚାହୁଁଛନ୍ତି ତ ଦେବେ, ନହେଲେ ନର୍ମାଲ ଫଟୋ ଯେମିତି ଅଛି ସେମିତି ମଧ୍ୟ ରଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ କଲର୍ଟା ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ଇମେଜ୍ ରଖିବି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ରଖନ୍ତୁ, ନହେଲେ ନାହିଁ ଅରିଜିନାଲ ଫଟୋ ଯେମିତି ଅଛି ସେମିତି ମଧ୍ୟ ରଖିପାରିବେ। ଏଠି ଦେଖନ୍ତୁ, କେତେ ପ୍ରକାର ଅଛି। ଡାର୍କ ଅଛି, ଉଡ୍ ଅଛି, ଲାଇଟ୍ ଅଛି, କ୍ଲାସିକ୍ ଅଛି। ମୁଁ କ୍ଲାସିକ୍ରୁ ଗୋଟେ ନେଉଛି। ଚାଲନ୍ତୁ, ମୁଁ ଆଉ ଗୋଟେ ଆପଣମାନଙ୍କୁ ଦେଖିବା ପାଇଁ କରୁଛି। ଖାଲି ଫଟୋ ଫ୍ରେମ୍ ଗୋଟେ ଆମେ ସିଲେକ୍ଟ କରିବା। ଆପଣମାନଙ୍କୁ ଯଦି ଭଲ ଲାଗୁଛି ସିଲେକ୍ଟ କରନ୍ତୁ। ମୋତେ ଏଇଟା ଭଲ ଲାଗୁଛି ବୋଲି ମୁଁ ସିଲେକ୍ଟ କରୁଛି, ନହେଲେ ନାହିଁ ଆପଣ ଅରିଜିନାଲ ଇମେଜ୍ ମଧ୍ୟ ରଖିପାରିବେ। ମୋତେ ଏଇଟା ମୋତେ ଭଲ ଲାଗୁଛି। ଦେଖନ୍ତୁ, ଏଠି ପେନସିଲ୍ ସାଇଡ଼ରେ ଗୋଟେ ତୀର ଚିହ୍ନ ଅଛି। ମୁଁ ଏଠି ଯଦି କ୍ଲିକ୍ କଲି, ଏବେ ଫ୍ରି ଆଡ଼୍ ଅଛି, ଏଟା କ୍ଲୋଜ୍ କରିବା ଆମେ। ପ୍ରୋସେସିଂ ହେଉଛି। ବର୍ତ୍ତମାନ ଡିପିଟି ଆମର ସେଟ୍ ହେଇଯିବ। ଦେଖିନିଅନ୍ତୁ, ଦେଖିନିଅନ୍ତୁ, ପୁରା ଡିପିଟି ବର୍ତ୍ତମାନ ଆସିଛି। କିଛି କ୍ରପ୍ କରିବା ଦରକାର ପଡ଼ିଲା ନାହିଁ। ଦେଖିନିଅନ୍ତୁ ଭଲସେ, ପୁରା ଇମେଜ୍ ଆସିଲା ଆମର। ଆପଣମାନଙ୍କୁ ମୋର ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।